ବଜାର ପରସନ ବଜାର କିଛି ଚୁଡ଼ି ନବ ଚୁଡ଼ି ନା ଆଉ ଭାଇ ତୁମର ଦୋକାନରେ କ'ଣ କ'ଣ ମିଳେ କହୁନ କିଛି ଏତେ ଗୁଡ଼ା ମେଲେଇ ଦେଇଛ ଆଉ ଜାଣିପାରୁନ ଆହୁରି ପଚାରୁଛ ତ। କ'ଣ କ'ଣ ମିଳେ କେଡ଼ା କିସ ରେଟ୍ ଅଛି ସେଟା କୁହନ୍ତୁ ଏତେ ରେଟ୍ କହିବନି ଯୋଉଟା ନବ ସେଟା ରେଟ୍ କୁହାଯିବ ନା ସବୁ କହିବାର ଅଛି ନା ହଁ ଗରାକ ମାନେ କେମିତି ଜାଣିବେ ଯୋଉଟା ନବ ସେଇଟା ପଚାରିବ ସେଇଟା କହିବେ ଏତେ 980 ପ୍ରକାର ଜିନିଷ ଅଛି ଆଉ ଧରିନିଅ ଆମେ ଏଇଟାକୁ ନବାକୁ ଚାହୁଁଛେ ନା ସେଇଟା ନେଇ କାହାକୁ ବାନ୍ଧିବ ମାଇପିକୁ ମାଇତି କେତେ ଆସିବ ରେଟ୍ କେତେ ଆସିବ ଏଇଟା 180 ଟଙ୍କା 180 ଟଙ୍କା ଭାଇ ମାନେ ଦେଖନ୍ତୁ ଏଇ ମଙ୍ଗଳସୂତ୍ରଟି କ୍ୱାଲିଟିର? ଏଇ କ୍ୱାଲିଟିର ଆସିବ ଆଉ ଭଲ 1 ନମ୍ବର କ୍ୱାଲିଟି 180 ଟଙ୍କା ଭାଇ କହିଲେ ଆମର ଏଇଟା ଏଇଟା ସିଟି ଗଲର 6 ବର୍ଷ ଗ୍ୟାରେଣ୍ଟି 6 ବର୍ଷ 6 ବର୍ଷ ଗ୍ୟାରେଣ୍ଟି ଦେବ ତ ଏଇଟା ବହୁତ ସୁବିଧାରେ ପାଉଛନ୍ତି ହଁ ବହୁତ ସୁବିଧାରେ ଅଛି ବେଶୀ ରେଟ୍ ବି ନାହିଁ ଡିଜାଇନ ବି ଦେଖନ୍ତୁ ଭଲ ଡିଜାଇନଟେ ଭଲ ଡିଜାଇନ ତା ସହିତ ଅନ୍ୟାନ୍ୟ ଡିଜାଇନ ବି ଅଛି